ମୁଁ ଜାଣିନି କେଜାଣି କାହିଁକି କେମିତି ମୋତେ ଲାଗିଲା ଯେ ମୋତେ ନିଜେ ଡାକୁଛନ୍ତି ଭଗବାନ ତାଙ୍କ ପାଖକୁ। ଆଜି ଯେହେତୁ ସୋମବାର, ମୁଁ ତାଙ୍କୁ ମୋ ସ୍ୱାମୀକୁ କହିଲି, ଚାଲ ଯିବା ଟିକେ। ସେଥିପାଇଁ ଆମେ ଫଟାଫଟ ରେଡ଼ି ହେଇଗଲୁ, ମନ୍ଦିର ବାହାରିଲୁ। ଗଲା ବାଟରେ ଲେଉଁଳି ଦେଖାହେଲା। ମୁଁ କହିଲି, ନେଉଳି ତୁ ଥା, ମୁଁ ଆସିଲେ ତତେ ଖାଇବା ଦେବି। ତାପରେ ଆମେ ସେଠୁ କହିକି ବାହାରି ଗଲୁ। ଗଲାବେଳକୁ ଦେଖନ୍ତୁ, ମନ୍ଦିର ଗଲା ବାଟରେ କେତେ ଜଙ୍ଗଲ ହେଇଛି। ବହୁତ ସୁନ୍ଦର ଲାଗୁଛି ଜାଗା ଗୁଡ଼ା ଆଉ ବହୁତ ମନ ଛୁଆଁ। ସେଥିପାଇଁ ଆମେ ଯାଉ ଯାଉ ପାହାଡ଼ ଉପରକୁ ଗଲୁ। ପାହାଡ଼ ଉପରେ ଯେହେତୁ ସେ ଠାକୁର। ତାପରେ ଆମେ ପହଞ୍ଚିଗଲୁ, ସେଠି ଦର୍ଶନ କଲୁ, କିନ୍ତୁ ଭୋଗ ଫୋଗ ଆଣିନଥିଲୁ, ସେଠି ଦୋକାନ ନଥିଲା। ତାପରେ ପୁଣି ଆମେ ସେଠି ଦର୍ଶନ କରିକି ଗଲୁ ମାନେ ଭୋଗ ଆଣିବା ପାଇଁ। ଭୋଗ ଆଣିକି ଦେଖ, ନଡ଼ିଆ କଦଳୀ ଆଣିଲୁ। ତାପରେ ଆଗେ ବୃଷଭକୁ ଆମେ ଦେଲୁ। ବୃଷଭ ଖାଇଲା ପରେ ଆମେ ଗଲୁ ମନ୍ଦିରରେ ପୂଜା କରିବା ପାଇଁ। ମନ୍ଦିରରେ ପୂଜା କରିବା ପାଇଁ ଆମେ ନନାଙ୍କୁ ଭୋଗ ଦେଇଦେଲୁ। ତାପରେ ମୁଁ କହିଲି, ମୋ ଶାଶୁଙ୍କ ଦେହ ଖରାପ, ନନା ତାଙ୍କ ପାଇଁ ମାନସିକ କରିକି ପୂଜା କରନ୍ତୁ, ଯେମିତି ତାଙ୍କ ଦେହ ଭଲ ହେଇଗଲେ ଆମେ ଆଉଥରେ ଆସିବୁ। ସେଥିପାଇଁ ନନା ଆମକୁ ଗୋତ୍ର ପଚାରୁଛନ୍ତି। ଆମେ ଆସି ପୂଜା କରିବୁ ଏଇଠି। ତାଙ୍କ ସେଇ ନାଗସ୍ୟ ଗୋତ୍ର, କାମିନୀ, ସତ୍ୟାନନ୍ଦ, ସତ୍ୟାନନ୍ଦ, ତୃତୀୟ ସିଧୁ। ଆମର ପୂଜା ସରିଲା ଆମର ଶିବଙ୍କର। ତାପରେ ଆମେ ଗଲୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ। ଜଗନ୍ନାଥଙ୍କୁ ଦର୍ଶନ କଲୁ, ଏତେ ସୁନ୍ଦର ଲାଗୁଥିଲା, ଆତ୍ମା ପୁରା ଶାନ୍ତି ହେଇଗଲା। ଆଜି ଦିନଟା ବହୁତ ଶୁଭ ଅଛି ବୋଲି ଆମେ ଭାବିଲୁ ଆଉ ବହୁତ ଦିନଟା ଭଲ ଲାଗିଲା। ଆଜି ପ୍ରଭୁଙ୍କ ଦର୍ଶନ ପାଇଲୁ, ବହୁତ ଖୁସି ଆଜି ମୁଁ। ଗଲା ପରେ ମୁଁ ପଚାରିଲି, ନନା, ଏଠି ଆପଣମାନେ ରହୁଛନ୍ତି, ଏ ବୋଧେ ଆଶ୍ରମ? ନନା କହିଲେ, ହଁ, ଆମେ ରହୁଛୁ ଏଠି, ବାବାମାନେ ଆମେ ମିଶିକି ରହୁଛୁ, ରୋଷେଇବାସ କରି ଖାଉ। ତାପରେ ସେଠୁ ମୁଁ ବାହାରି ଆସିଲି। ମୋତେ ବହୁତ ଜୋର ଭୋକ ଲାଗିଲା। ମୋ ସ୍ୱାମୀ କହିଲା, ଦହିବରା ଟିକେ ଖାଇଦେବା। ଆମ ପେଟ ପୂଜା ତ ହେଇଗଲା। ତାପରେ ମୁଁ କହିଲି, ଟିକେ ଥଣ୍ଡା ପିଇବା। ଯେହେତୁ ଶୋଷ ଲାଗିଲା, ପେଟ ହଜମ ହେବା ପାଇଁ ଥଣ୍ଡା ପିଇବା ପାଇଁ କହିଲି। ମୋ ସ୍ୱାମୀ ସାଙ୍ଗେ ସାଙ୍ଗେ ଥଣ୍ଡା ଆଣିଲା। ଆମେ 2 ଜଣ ମିଶିକିରି ଥଣ୍ଡା ପିଇଲୁ। ତାପରେ ଆମେ ସେଠୁ ଘରକୁ ଆଇଲୁ। ଘରୁ ଆଇଲା ପରେ ନେଉଳିକି ଆମେ ଖାଇବାକୁ ଦେଲୁ। ସେ ବହୁତ ଖୁସି ହେଇଗଲା। ଖୁସି ହେଲା ପରେ ସେ ଖାଇକି ଦେଖ, ଲାଞ୍ଜ କେମିତି ହଲଉଛି। ଆମର ବି କାର୍ଯ୍ୟ ସରିଲା, ସେ ଖାଇଦେଲା, ଆମର ଟିକେ ଟେନସନ୍ ସରିଲା। ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରଖୁଛି, ବାଏ ବାଏ।